ମୋ ସଂସ୍କୃତି ତମେ 11 ପଣିକା ମନେ ରଖିଦେଇଛ। ଏବେ ଆସ 12 ପଣିକା ଶିଖିବା। 12 ପଣିକା ସହିତ ନିଶାମୁକ୍ତ ଗଠନ ନିୟମ ବିଷୟରେ ଜାଣିବା। 12 ନିଶାପାନ ବଡ଼ ଶତ୍ରୁ ଆମ ଶରୀରର। 12 ଦୁଗୁଣେ 24 ରଗଡ଼ ସୁର ଶରୀର ନିଶା ଦେବ ପଶି। 12 ତିରିକି 36 ଜଣା ପଡ଼େ ନାହିଁ ନିଶା ଟଙ୍କା ନିଏ ଶୋଷି। 12 ଚଉକୁ 48 ନିଶା ପାଇଁ ନଷ୍ଟ ହୁଏ ପରିବାର ଖୁସି। 12 ପଞ୍ଚା 60 ନିଶାରୀର ସମାଜରେ ସମାନିର ଥାଏ। 1200କୁ 72 ନିଶା নিয়ে প্রাণ দুর্ঘটনা করি। 1200টা 8 4 84 নিশা কর্মা এক কর্মা বান্ধি নিয়ে পলিসি। 12 না 96 নিশা সপ্ত হেলে অপরাধ করিবে। 12 নূଆ 108 দূরেଇବା মদ্যপান গুটখা বিড়ি সিগারেট। 12 10 100 କୋଡ଼ିଏ ନିଶାମୁକ୍ତ ଓଡ଼ିଶା ସଭିଏ ପଥ ନେବା ସଭିଏ। ମାନେ 12 ପରୀକ୍ଷାରେ ତମକୁ କେମିତି ଲାଗିଲା? କଣ୍ଟି ଆମକୁ 12 ପରୀକ୍ଷାରେ ତମକୁ କେମିତି ଲାଗିଲା ନିଶ୍ଚୟ ଜଣେଇବ।